సరే ଠାକୁର ସମସ୍ତଙ୍କର ଆକ୍ଚୁଲି ଆଣ୍ଡ ଠାକୁରଙ୍କ କଥା ଯେତେବେଳେ ଶ୍ରୀମନ୍ଦିର ଭିତରେ ଯେତେବେଳେ ଆମେ ଠାକୁରଙ୍କୁ ଦେଖୁଛୁ ଆମେ ଅନୁଭବ କରିପାରୁଛୁ ଯେ ଠାକୁର ସେଠି ବିଦ୍ୟମାନ ଅଛନ୍ତି ଏବଂ ଯେତେବେଳେ ମଞ୍ଚରେ ବି ଆମେ ଠାକୁରଙ୍କ କଥା କହୁଛୁ ଠାକୁରଙ୍କ ପରଫର୍ମାନ୍ସ କରୁଛୁ ତାଙ୍କ ଗୀତରେ ପରଫର୍ମ କରୁଛୁ ଅନୁଭବ ହେଉଛି ସତେ ଠାକୁର ଅଛନ୍ତି ଆମ ପାଖରେ ଆଣ୍ଡ ଆଜି ବି ପରଫର୍ମ କଲାବେଳକୁ ମୋତେ ଅନୁଭବ ହେଉଥିଲା ଯେ ସେ ଚକାଆଖି ଆମକୁ ଦେଖୁଛି କୋଉଠି ନା କୋଉଠି ଆଇ ଏମ୍ ସୋ ସରି।